आंध्र सरकारଙ୍କର ମାଗଣା କ୍ଷୀର ଓଡ଼ିଶାରେ ଖୁଲମଖୁଲା ବିକ୍ରି। ଆନ୍ଧ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କ୍ଷୀର ଏବେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ବହୁଳ ଭାବରେ ବିକ୍ରି ହେଉଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ମାଗଣାରେ ମିଳୁଥିବା କ୍ଷୀର ପ୍ୟାକେଟ୍ ଏବେ ଗଜପତିର ପାରଲାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳରେ ବହୁଳ ଭାବରେ ବିକ୍ରି କରାଯାଉଛି। ଆନ୍ଧ୍ରରେ ଏହି କ୍ଷୀର ଅଙ୍ଗନବାଡ଼ି କେନ୍ଦ୍ରରେ ମାଗଣା ଦେବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହାକୁ ଗଜପତି ଜିଲ୍ଲାର 40 ଟଙ୍କା ଲେଖାରେ ବିକ୍ରି କରାଯାଉଛି। ତେବେ ଆନ୍ଧ୍ରର ଏହି କ୍ଷୀର କେମିତି ଓଡ଼ିଶାକୁ ଆସୁଛି ଆଉ କେମିତି ଖୁଲମଖୁଲା ବିକ୍ରି ହେଉଛି ତାହା ଏବେ ବଡ଼ ପ୍ରଶ୍ନବାଚୀ। ଗଙ୍ଗାବାଡ଼ ଭଳି ସୀମା ବିବାଦ ଭିତରେ କ୍ଷୀର ପ୍ୟାକେଟ୍ ଉପରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ଗଜପତି ନ୍ୟୁଜ୍।